तो फ्रेंड्स एसएससीजीडी 2022 डिसेंबर 10 तारीख दिन 50,000 रु अधिक पदवी बाहर तबे ये जो 50,000 रु अधिक पदवी बाहर एथिपाई आपण माने टार्गेट रे अछन्दि आउ ए टार्गेट पई आपण माने सबुठारु ओडिसा रे एक नंबर यूट्यूब चैनल एफएम मनोज उपरे बहुत मात्रा आपण माने विश्वास करछन्दि एवं एबे सबुठारु अधिक गाली मध्ये करछन्दि तबे सेथिपाई ए स्पेशल वीडियो म आपण माने पई नेकी आसिलि जे एसएससीजीडी टार्गेट 2022 कारण हला एया एथि समस्त बयस हम समस्त पक सब केवल दशम श्रेणी पास पिला समस्त चाकरी पाई यहाँ प्रथम रिटिन रोचे केमी टार्गेट आई समस्ते पाई रिलेटेड मुझे कहने हिसाब से रेडी रही प्रथम कथा है एसएससीजीडी 2022 डिसेंबर 10 तारीख दिन जो बाहर से पदवी 50,000 रु अधिक जो पदवी बाहर से लेडीज जेन समस्त आवेदन करेंगे बयस जो आपंकर मागिचे जो पिला भावुचंदी हमर हबनी जो पिला भावुचंदी हमर हबो किंतु समस्त प्रिपरेशन करिवो एवं जो पिला मानकर वयस न हबो जार होउची से सब कोन करिवो मु अपन मानु कहि किंतु प्रिपरेशन समस्त दरकार किंतु आउ गोटे कथा त समस्त कहउचंदी टाइम आसी गला तबे जदी अक्टोबर बाहरुची नवंबर डिसेंबर जनवरी किबा फेब्रुवारी आडे एथरे हमर एग्जाम हि जिवो तबे आमे एबेठारु पढापडी करचू सारा भारत वर्षर पिला एथरे पढापडी करचोंती एवं आमे मध्ये एथरे पढापडी करिया पई चाहउचू तबे आपण हमकु गाइड करंतु पढांतु बही कण कहतु तो मुझे या पूर्व कही पढ़े बोली तब क्वेश्चन पेपर देवी बोली तो आज टेलीग्राम क्वेश्चन पेपर देदेवी जो 9,000 क्वेश्चन अच्छे 2,000 क्वेश्चन आज 20 क्वेश्चन पेपर आज आपको छाड़ी तो आपठूपे सेकेंड रोचे एक टार्गेट करने आम 2018 2021 ओके ये 2018 2015 2021 ये सब जो पिला जाइए ये पिला सहित समस्त सहित मुझे कथ गाइड कर गोटे कथा कह भी जी आप 75 मानने परसेंट मार्क को टारगेट करती तेज 70% मार्क कौन घर हो तो आपे निहाती सर आम तो ये रिटिन पास कले सब करूँ तो आप रिटिन कहीं कहूना तो रिटिन अलरेडी आगू कही सारी मोर मिस्टेक थी मुझे बारंबार मुझे सब कथ कही सारी केमी पिला पचार तो ये गोटे जिनस रहा छोटिया कथा धरीपर नी जिते सारा सब्सक्राइबर नुआ नुआ आसुँचे तो से जाना चाहते तेज गोटे कथा है या प्रथम आम जाना रिटिन ने आमको कौन पढ़ू आम रिटिन केमी पास करेट जदि आप जो माइनस मार्किंग अच्छी एसएससीजीडी एवं जो माइनस मार्किंग अच्छी से टार्गेट आप 50 मार्क नहीं आसुँच पूरा मेरीट आसवर चान्स रोचे जस्ट 50 मार्क 100 रु ओके तो सहीटा भी अति इजी गोटे मूर्ख पिला भी नहीं आसपार से हिसाब से आम कथा आज तो एसएससीजीडी कौन मगुच प्लानिंग कहीदेवी लास्ट पर्यटन अपेक्षा करूँ केमी जड़े पिला होयस न हो समस्त प्रिपेरेसन हवा केमी आवश्यक कहीं आवश्यक ताकि से आपको टार्गेट एसएससीजीडी की लक्ष्य रखार अच्छे और भिडियो समस्त लास्ट पर्यटन देखिए और सांगसाथी मैंने सेयार कर चैनल को जो मैंने फास्ट टाइम सब्सक्राइब कर प्रथम आपंकर रिटिन जब आप क्वाफाई करते हाइट व्वेट बयस आउे बयस तो फास्ट फर्म पकड़ापर आप मेडिकल फेडिकल ये सब अलग कथ रोच कि रिटिन फास्ट तो रिटिन बहुत पे आगुआ पढ़ापढ़ कर तबे आपण पढ़ापढ़ी करने पड़ो से पढ़ापढ़ी भितर आप बही नहीं आप निजे पढ़ापढ़ी करते नचे आपको कोर्स किणी पढ़ापढ़ी करते क्या पाखु पढ़ापढ़ी करते भितर मतलब बहुत सारा पब्लिकेशन कंपनी बही पठाईपी कहते तथा दु तीन पब्लिकेशन कंपनी बही पठाई कि प्रमोट करूँ ना मना कर डायरेक्ट कारण है यह मत जो जिन भल न लगे मुझे प्रमोट कैं कहारी पाखु टाटे निए कि कहे नहीं हाँ मुझे प्रमोशन आपंक स्पन्सरशिप ने भी मत पैसा मिले मत कहे पिला कहीदेवी सेमती नुहे फाइनाली मुझे टारगेट एसएससीजीडी कहूँ जिते पोस्ट आसू कहीं समस्त रेडी हम ना तो से कहूँ जो एसएससीजीडी तो जो जनरल इंटेलिजेंस एंड रीजनिंग आपंकर 25 क्वेश्चन 25 मार्क आसे जनरल नॉलेज एंड अवेयरनेस 25 क्वेश्चन 25 मार्क आसे आउ मैथमेटिक्स 25 क्वेश्चन 25 मार्क आउ इंग्लीश 25 क्वेश्चन 25 मार्क तेज एटी मुझे 2021 2018 2015 पिला देखी पिला दीदीटा सब्जेक्ट भी पास कर तबे एथि मु गोटे कथा कहि सबुठारु इजी जदि थाए ताहले से होची रीजनिंग जो थे कि पिला 25 रु 25 मूर्ख पिला भी 10-20 जदि से मूर्ख पिला टोटल मार्क 15 आनी से रीजनिंग से 10 नहीं आछि जानि ना अथवा डाबा वाले कि मान जाणी नहीं जाते इजी क्वेश्चन आसे तबे आपण माने केमिति टारगेट करिवे आ ये कौ कौ क्षेत्र रे आपणकर काम करिये मु आपणकु कहूछि फास्ट कथा हला रीजनिंग टाकु आपणकु प्रथमे कवर करिया पय पड़ो बेस्ट बुक मु आपणकु कहूछि टू वेट करतु क्वेश्चन पेपर आप
ଆପଣଙ୍କୁ ଦେବି, ଟିକେ ୱେଟ୍ କରନ୍ତୁ। ଓକେ ଓକେ, ତାପରେ ମୁଁ ବି ପଢ଼େଇବି ଆପଣଙ୍କୁ, ମୁଁ କହିଛି। ଓକେ, ତେବେ ଆପଣ କହିବେ କୋଉ ଦିନ ପଢ଼େଇବ ଆଉ, ତ ଆଜିଠାରୁ ହିଁ ମୁଁ ଆପଣମାନଙ୍କୁ ଏଇ ଯେଉଁ ଟାର୍ଗେଟ୍ ପରେ ମୁଁ ଆପଣଙ୍କୁ ପଢ଼ାପଢ଼ି ଆରମ୍ଭ କରିଦେବି। ଏବଂ ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ ରହିଲା, ତା ସହିତ ମ୍ୟାଥମେଟିକ୍ସ ରହିଲା, ଇଂଲିଶ ରହିଲା, ପିଲାଙ୍କର ମୁଁ ସବୁ କ୍ୱେଶ୍ଚନ୍ ପେପର ମୁଁ ଟାର୍ଗେଟ୍ ଆପଣଙ୍କୁ ବର୍ତ୍ତମାନ ଯେଉଁ ତାର ପ୍ରୁଫ୍ ଦେଖେଇବି ବା ପ୍ରୁଫ୍ ଅଛି ମୋ ପାଖରେ ମଧ୍ୟ ଏବେ, ସବୁ ପିଲା ମୁଁ ଶହ ଶହ ପିଲାଙ୍କର ଚେକ୍ କରିଛି, ମାର୍କ ଚେକ୍ କରିଛି, ପ୍ରାୟ ପିଲା ରିଜନିଂ ଭଲ, ଇଂଲିଶ ଭଲ ବା ହିନ୍ଦୀ ଭଲ, ଯେଉଁ ଇଂଲିଶ ହିନ୍ଦୀ ଗ୍ରାମାର ଯେଉଁଟା ରହୁଛି ସେଇଟା ଭଲ କରିଛନ୍ତି, ରିଜନିଂ ଭଲ କରିଛନ୍ତି, ଥାର୍ଡ଼ରେ ମ୍ୟାଥମେଟିକ୍ସ ଭଲ କରିଛନ୍ତି, ଫୋର୍ଥରେ ସବୁ ପିଲା ଯେତେ ବଡ଼ ପିଲା ହେଇଥାଉ ନା କାହିଁକି, ଯିଏ 75 ରଖିଛି, 80 ରଖିଛି, 90 ରଖିଛି, ସମସ୍ତଙ୍କର ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍ରେ ମାର୍କ କମ୍ ଅଛି। ତେବେ ଆମେ କ'ଣ ଜାଣିଲେ, ଆମକୁ ଯଦି ଏଥିରେ କ୍ୱାଲିଫାଏ କରିବାର ଅଛି 50 ଭିତରେ, ତେବେ ଆମକୁ କ'ଣ ପଢ଼ିବା ପାଇଁ ପଡ଼ିବ, ଆମକୁ ରିଜନିଂଟା କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟା ଅତି ଇଜି, ଅତି ଇଜି। ଓକେ, ABCD EF ଲେଖା ହେଇଥିବ, ତା ଭିତରେ ମଝିରେ ଗୋଟେ କେଉଁଟା ରଙ୍ଗଟା କାଢ଼ିବା ପାଇଁ ପଡ଼ିବ ବା ଗୋଟେ ବେଶ ଜରା ହେଇଥିବ କାଢ଼ିବା ପାଇଁ ପଡ଼ିବ, ଏଇଭଳିଆ ଯେଉଁ ରିଜନିଂ ଆସୁଛି ସେସବୁ ବିଷୟରେ। ତେବେ ଆମେ ପଢ଼ିବା କେଉଁଠି, କେମିତି କ'ଣ କରିବା, କ୍ୱେଶ୍ଚିନ୍ ପେପର ତ ମୁଁ ଦେବି, ସେଇଟା ଆପଣ ପ୍ରାକ୍ଟିସ୍ କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେ ସାରା ବହି ମୋତେ ମିଳିଛି ନା, ମୋତେ ସବୁ ଯେତେ ସାରା ବହି ସବୁ କମ୍ପାନୀ ଫମ୍ପାନୀ ସବୁ ପଠେଇଛନ୍ତି, ମୁଁ କୌଣସି ବହି ପ୍ରମୋଟ୍ କରିନାହିଁ, ଆଉ ବହୁତ ସାରା ବହି ମଧ୍ୟ କିଣିକି ମୋ ପାଖରେ ରଖିଛି। ଏବଂ ଯେତିକି ମୋର ସାଙ୍ଗ ପାଇଛନ୍ତି, ମୁଁ ଯେଉଁ କଥା କହେ ଆପଣମାନଙ୍କୁ ଡାଇରେକ୍ଟ ଆସିକି, ଇଏ ସବୁ ମନ ଇଚ୍ଛା ନୁହଁ, ଯେଉଁଟାକି ଯେତିକି ସାରା ମୋ ସାଙ୍ଗ ପାଇଛନ୍ତି ପ୍ରାୟତଃ ଦିଶା ପବ୍ଲିକେସନ ବୁକ୍ ଫଲୋ କରୁଛନ୍ତି। ଏବଂ ଏମିତି ବି କିଛି ପିଲା ମୋତେ କମ୍ କରିକି ମେସେଜ୍ କରୁଛନ୍ତି ଯେ ଆପଣ ଯେଉଁ ବହି କହିଥିଲେ, ଆମେ ଡିପାର୍ଟମେଣ୍ଟର 2-3 ଲୋକ କହିଲେ, ଆପଣ ଇଏ ବହି କେମିତି ପାଇଲେ ନା, ଆମକୁ ସାର୍ ଜଣେ ଏଫ୍ ମନୋଜ ସାର୍ କହିଥିଲେ, ଆମେ ସେ ବହି କିଣିଛୁ। ତେବେ ଏଥିରୁ ପ୍ରାୟତଃ ଆପଣଙ୍କର ବେସିକ୍ ଜିନିଷଟା କ୍ଲିୟର ହେଇଯିବ, ତା ମାନେ ବହି ଏତିକି ଏତିକି ମୁଟାର। 2021 ଗୋଟେ ପିଲା ଆମର, ମୁଁ ବଡ଼ ସାହିରେ ଥିଲେ, ସେଠି ଗୋଟେ ପିଲା ମଗେଇଲା 1000-2000 ଟଙ୍କାରେ ଏତେ ଖଣ୍ଡେ ମୁଟାରେ ମଗେଇଲା ବହି, ଏବଂ କହିଲା ନାଇଁ ସାର୍ ମୁଁ ସେଇଟା ପଢ଼ାପଢ଼ି କରିବି, ଆଉ ସେଇଟା ସବୁଠାରୁ ବେଷ୍ଟ ହେଉଛି। ସେ ନ୍ୟାସନାଲ ଲେବୁଲରେ ଜଣେ ୟୁଟ୍ୟୁବର ପାଖରୁ ଶୁଣିକି ତାଙ୍କ ପାଖରୁ ଗୋଟେ ବହି ମଗେଇଥିଲା, କିନ୍ତୁ ସେ କ'ଣ ହେଲା, ସେ ଏକ୍ଜାମରେ ମାର୍କ ଏସ୍ଟି କାଷ୍ଟ ହେଇକି ବି ମାର୍କ ରଖିପାରିଲାନି, ବହୁତ ଭଲ ଷ୍ଟୁଡେଣ୍ଟ, NCCC ସାର୍ଟିଫିକେଟ୍ ତାର ଅଛି, ଏବଂ ବହୁତ ଭଲ ଷ୍ଟୁଡେଣ୍ଟ, ମାର୍କ ରଖିପାରିଲାନି। କିନ୍ତୁ ବହୁତ ସାରା ପିଲା ଅଛନ୍ତି, ମୁଁ କଥା ହେଇଛି, କମ୍ପାନୀରେ କାମ କରୁଛନ୍ତି, ହାଇଦ୍ରାବାଦରେ କାମ କରୁଛନ୍ତି, ଗୁଜରାଟରେ, ବେଙ୍ଗଲୋରରେ, ଏଠି ସବୁ କାମ କରୁଛନ୍ତି, ଜଷ୍ଟ 10 ଶ୍ରେଣୀ ପାସ୍ କରିଯାଇଛନ୍ତି, ସେମାନେ ବହୁତ ଭଲ ମାର୍କ ରଖିଛନ୍ତି, ମୁଁ ଦେଖିଛି, ନିଜେ ଦେଖିଛି, ଆଉ ସେମାନେ ମଧ୍ୟ ପଠେଇଛନ୍ତି। ଓକେ, ମୁଁ କୌଣସି ଜିନିଷ ମିଛ ଆପଣମାନଙ୍କୁ କହେ ନାହିଁ। ତେବେ ଫାଇନାଲି ଆପଣ ଜାଣିବା ଯେ ଦିଶା ପବ୍ଲିକେସନ ଯେଉଁ ବହି, ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ, କୌଣସି ସ୍ପନ୍ସରସିପ୍ ନୁହଁ କି ମୁଁ କାହା ପାଖରୁ ପଏଣ୍ଟ ନାହିଁ, ବା ଆପଣଙ୍କୁ କୌଣସି ଜିନିଷରେ ଏଇଟା ସେମାନେ ମୋତେ ପଠେଇଛନ୍ତି ଯେ ଆପଣ କୁହ, ସେମିତି ନୁହଁ। ତେବେ ମୁଁ ଆପଣଙ୍କୁ ଏଠି କହିବାର ଉଦ୍ଦେଶ୍ୟ, ଇଏ ବହି ବହୁତ ସର୍ଟରେ ଆସୁଛି, ଏବଂ ବହୁତ ସର୍ଟ ଭିତରେ ଗୋଟେ ଗୋଟେ ପେଜ୍ରେ ଆପଣଙ୍କୁ ସବୁ କ୍ଲିୟର କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହୁଛି, ୟା ପୂର୍ବରୁ ଯେତେବେଳେ 2018 ଭିଡ଼ିଓ ଦେଖିବେ, ବେଷ୍ଟ ବହି SSJD 2021 ବହି, ତ ସେଇ ଜିନିଷ ହିଁ ମୁଁ ଏକ୍ଜାକ୍ଟଲି କହିଥିଲି, ମୁଁ ଆଜି ବି କହୁଛି, ଏବଂ ଏ ବହିର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। କିନ୍ତୁ ଗୋଟେ ଜିନିଷ ହେଲା, ୟା ମୁଁ ଆସୁନଥିଲି ଆଉ କହୁନଥିଲି, ଏଇଥିପାଇଁ କାରଣ ହେଲା, ଏ ଦିଶା ପବ୍ଲିକେସନ ବର୍ତ୍ତମାନ ସୁଦ୍ଧା ତାର ପବ୍ଲିଶ କରିନାହିଁ 2022 ପାଇଁ ବହି, ତ ସେଥିପାଇଁ ଏଇଟା ୱାର୍ଲଡ ବହି ରଖିଛି। ତେବେ ୱାର୍ଲଡ ବହି ରହିଲେ ବି ସୁଦ୍ଧା ଆପଣଙ୍କର ଯେଉଁଟାକି ରିଜନିଂଟା, ମ୍ୟାଥ୍ଟା, ଇଂଲିଶଟା, ଏ 3 ତ ଚେଞ୍ଜ ହେବ ନା। ପୁରୁଣା ପିଲା ଯେଉଁମାନଙ୍କ ପାଖରେ ଏ ବହି ଅଛି, ଆପଣମାନେ ତାକୁ ପୁରା ରେଡି କରିଦେବେ। ଯେଉଁ ପିଲା କହିପାରନ୍ତି ସାର୍ ଆମେ ଏଥିରେ ପାଇଲୁନି, ଏଇଥିରେ କ୍ୱେଶ୍ଚନ, ଆରେ କ୍ୱେଶ୍ଚନ ସେଇଆ ଯେ କମ୍ପଲସରୀ ସେଇ ସବୁ ଜିନିଷ ଆସିବ ସେୟା ନୁହଁ, ଆପଣଙ୍କୁ ମୁଁ କହୁଛି, ରିଜନିଂରେ ଅଛି 19 ସିରିଜ, ଯେଉଁଟା ଆନାଲୋଜି ଅଛି, କ୍ଲାସିଫିକେସନ ଅଛି, ସିରିଜ ଅଛି, କୋଡିଂ, ଡିକୋଡିଂ, ବ୍ଲଡ୍ ରିଲେସନ, ଏଇ ଯେଉଁ ଅଛି, ପ୍ରଥମେ ଆପଣ ଦେଖନ୍ତୁ ଏଥିରେ ଆନାଲୋଜି, ମନେ କରନ୍ତୁ ଆନାଲୋଜି ଦେଇଛି, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ରିଜନିଂରେ ଆପଣଙ୍କୁ ଶୋ କରଉଛି, ଏଇଟା ଦେଖନ୍ତୁ ଭଲ ଭାବରେ, ନିଜେ ଦେଖନ୍ତୁ, ମୁଁ ପେଜ୍ ବି ଦେଇଦେବି, ଏଇଟା ଆନାଲୋଜି ଦେଇଛି। ଆନାଲୋଜିରେ ଫାର୍ଷ୍ଟ ଆନାଲୋଜି କ'ଣ ଦେଇଦେଲା, ଗୋଟେ ଦେଖନ୍ତୁ ବେସିକ୍ ଜିନିଷଟା ଆପଣ କେମିତି କ୍ଲିୟର ହେବେ, ତାପରେ ପଢ଼ିବେ। ପଢ଼ା ତ ଏତେ ଏତେ ମୋଟା ବହି ପଢ଼ିକି ଆପଣ 1000 ଟୋଟାଲ ପଢ଼ିଲେ ବି ସୁଦ୍ଧା SSJD ଲକ୍ଷ ଲକ୍ଷ ବହି ପାଇବେ ଆପଣ ପଢ଼ିବେ, କିନ୍ତୁ ଜିନିଷଟା ଯେତେବେଳେ ବେଶୀ କ୍ଲିୟର ହେଇଯିବେ, ଆପଣଙ୍କୁ କୌଣସି ଜିନିଷ ଯେତେ 1000 ପ୍ରକାର କ୍ୱେଶ୍ଚନ୍ ଆସୁ ବରଂ ଆପଣ କ୍ଲିୟର କରିପାରିବେ। ତ ସେଥିପାଇଁ ମନେ କରନ୍ତୁ ଆନାଲୋଜି ଦେଇଛି, ଆନାଲୋଜିରେ ଆନାଲୋଜିଟା କ'ଣ, ଆନାଲୋଜିଟା କ'ଣ, 3-4 ଧାଡ଼ିରେ ଆପଣଙ୍କୁ ବୁଝେଇଦେଲା। ଯଦି ଆପଣ ନ ବୁଝିପାରନ୍ତି, ସେଇଠି ଆପଣ କୌଣସି ମାଷ୍ଟର ହଉ ବା ଆପଣ କୌଣସି ଲେକ୍ଚର ହଉ, ଯାହାକୁ ପଚାରିଲେ ବି ସେ ବୁଝେଇଦେବ। ଓକେ, ତେବେ ଆନାଲୋଜିଟା ବୁଝେଇଦେଲା, ତାପରେ ତାର ଏକ୍ଜାମ୍ପଲ 1, 2, 3, 4 ଚାରିଟା ମାତ୍ର ଏକ୍ଜାମ୍ପଲ ଦେଇଦେଲା, ଚାରିଟା ଏକ୍ଜାମ୍ପଲ ଦେଇଦେଲା, ସେ ଆପଣଙ୍କର ଟାଇମ୍ ୱେଷ୍ଟ କଲା ନାହିଁ। ଗୋଟେ ଜିନିଷ ଆନାଲୋଜିରେ ଧର କ୍ୱେଶ୍ଚନ, ଗୋଟେ ମାର୍କ 2 କ୍ୱେଶ୍ଚନ୍ ଆସିବ, ସେଠି ଆପଣଙ୍କର ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଆପଣମାନେ କାହିଁକି କ୍ୱାଲିଫାଏ କରିଯିବେ ନା, SSJDରେ ମାତ୍ର
ଆପଣଙ୍କର ଯେଉଁ ଚାରିଟା ସବଜେକ୍ଟ ଅଛି ସେ ଚାରିଟା ସବଜେକ୍ଟରୁ ଆପଣ ଦୁଇଟା ସବଜେକ୍ଟରେ ମଧ୍ୟ ଭଲ ଥିଲେ ବି ଆପଣ ପାସ୍ କରିଯାଇ ପାରନ୍ତି। କ'ଣ ନା ଆପଣ ଯଦି ରିଜନିଂରେ ପଚିଶରୁ ପଚିଶ ନେଇ ଆସିଲା ଆଉ ଆମର ଯେଉଁ ଆମର ଇଂଲିଶ ଗ୍ରାମାର ରହିଲା ହିନ୍ଦୀ ଗ୍ରାମାର ରହିଲା ସେଥିରେ ଯଦି ପଚିଶରୁ ପଚିଶ ନେଇ ଆସିଲେ ନା ଆପଣଙ୍କର ଚାକିରି ଥୁଆ ହେଇଯିବ। ଆଉ ଆପଣ ଜେନେରାଲ ଆୱାରନେସ୍ ଆଉ ମ୍ୟାଥମେଟିକ୍ସ ସେଥିରେ ଯଦି ଆପଣ ପାଞ୍ଚ ଦଶ ବି ନେଇ ଆସନ୍ତି ନା ହେଇଗଲା। ତେବେ ଯଦି ଜଣେ ପିଲାର କିଛି ହଉନାହିଁ ମୂର୍ଖ ପିଲାଟେ ଯେମିତି ଗ୍ରାମାରଟା ଓଡ଼ିଆ ଗ୍ରାମାରଟା କହିଲେ ବି ସେ କରିପାରିବ କି ନାହିଁ, ତ ସେଇଟା ବୁଝିବା ପାଇଁ ତାକୁ ଦରକାର ଫାର୍ଷ୍ଟ ଇଂଲିଶ ଗ୍ରାମାର ବା ହିନ୍ଦୀ ଗ୍ରାମାର ସେଟା କରିପାରିବା ଦରକାର। ସେକେଣ୍ଡ ହେଉଛି ରିଜନିଂ ସବୁଠୁ ଇଜି। ତେବେ ଆପଣ ଯଦି ପଢ଼ାପଢ଼ି କରୁଛନ୍ତି ଜେନେରାଲ ଆୱାରନେସ୍ଟା ଲାଷ୍ଟକୁ ରଖିବେ, ମୁଁ ଏହା ପୂର୍ବରୁ 2021ରେ ଏକ୍ଜାକ୍ଟଲି ସେଇ କଥା କହିଥିଲି ଆପଣମାନେ ଚେକ୍ କରିପାରନ୍ତି। ତେବେ ଏଇ ଯେଉଁ କ୍ୱେଶ୍ଚିନ୍ ଆସୁଛି ଆପଣ ପ୍ରଥମେ ରିଜନିଂଟାକୁ କ୍ୱାଲିଫାଏ ମାନେ ପୁରା କ୍ଲିୟର କରନ୍ତୁ। ଆଉ ତା କ୍ୱେଶ୍ଚିନ୍ ପେପର ଯେଉଁ ଛାଡ଼ୁଛି ବର୍ତ୍ତମାନ ଆଜି 2000 କ୍ୱେଶ୍ଚିନ୍ ପେପର ଛାଡ଼ିବି, ସେଥିରେ 500 କ୍ୱେଶ୍ଚିନ୍ ପେପର ଯେଉଁଟା ପଡ଼ିଛି ରହିବ ଆମର କେଉଁଥିରେ SHG'ର 2021 ପେପର, ତାକୁ ବି ଆପଣ ପ୍ରାକ୍ଟିସ୍ କରିବେ। ତ ଏଇ ଯେଉଁ ଚାରିଟା ଜିନିଷ ଦେଲା, ମାତ୍ର ଚାରିଟାରେ ଆପଣଙ୍କର ଗୋଟେ କ୍ଲିୟର କରିଦେଲା, ଏଥିରେ ଆପଣଙ୍କର ବେସିକ୍ ଜିନିଷଟା ଜଣାପଡ଼ିଗଲା ଯେ ଆପଣ ଆନାଲୋଜି କ'ଣ ଏବଂ ଆନାଲୋଜିରେ ଏଇ ଚାରିଟା ସବଜେକ୍ଟ ମାନେ ଏକ୍ଜାମ୍ପଲ ଦେଇଦେଲା, ଏକ୍ଜାମ୍ପଲ ଆପଣ ବୁଝିଗଲେ। ବୁଝିଗଲା ପରେ ସେ ଆପଣଙ୍କୁ କ'ଣ କଲା ନା ପାଖାପାଖି 200 କ୍ୱେଶ୍ଚିନ୍ ସେ ତା ରିଲେଟେଡ଼ରେ କ୍ୱେଶ୍ଚିନ୍ ଦେଇଦେଇଛି। କେତେଟା କ୍ୱେଶ୍ଚିନ୍ ଦେଇଦେଇଛି ତା ରିଲେଟେଡ଼ରେ ପାଖାପାଖି ଏଠି କ୍ୱେଶ୍ଚିନ୍ ଦେଇଛି 72 କ୍ୱେଶ୍ଚିନ୍ ଦେଇଛି, ଆଉ କ୍ୱେଶ୍ଚିନ୍ଟାକୁ ବି ମଧ୍ୟ ବୁଝେଇ ଦେଇଛି। ଯଦି ଆପଣ କାହା ପାଖରେ ନ ପଢ଼ିପାରୁଛନ୍ତି ନିଜେ ମଧ୍ୟ ନିଜେ ବୁଝିପାରିବେ ପଢ଼ିପାରିବେ। ତେବେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କ'ଣ କହିଲି ନା ବେସିକ୍ ଜିନିଷଟାକୁ ବହୁତ କମ୍ ଗୋଟିଏ ପେଜ୍ରେ ସେ ବୁଝେଇଦେଲା। ଆପଣ ଆନାଲୋଜି ରିଲେଟେଡ଼୍ରେ ଯଦି ଯେକୌଣସି ଜାଗାରେ ଯେଉଁଠି ୱାର୍ଲଡ଼ର କ୍ୱେଶ୍ଚିନ୍ ଆସେ, ତେବେ ଯେହେତୁ ଆପଣ ବେସିକ୍ଟାକୁ ବୁଝିଛନ୍ତି ଆପଣ ଆରାମସେ କରିଦେଇପାରିବେ। ତେବେ ଆପଣ ସେଟା ଜିନିଷ ଜାଣିଗଲେ, ତାପରେ ଯେତିକି 200-100 ଖଣ୍ଡେ କ୍ୱେଶ୍ଚିନ୍ ଦେଇଛି ତାକୁ ପୁରା କ୍ଲିୟର କରିଦେଇଛି, କାହିଁକି କେମିତି ହବ ତାକୁ ପୁରା ହିଣ୍ଟସ୍ ଦେଇ କ୍ଲିୟର କରିଦେଇଛି। ତେବେ ଆପଣଙ୍କର ରିଜନିଂରେ ଯେଉଁ 19 ଚାପ୍ଟର ଦେଇଛି, ଗୋଟେ ଗୋଟେ ଚାପ୍ଟର ଦିଦି ଧାଡ଼ିରେ ଛାଡ଼ିଛି, ତ ଏଇ ଜିନିଷଟା ଯେତେବେଳେ ଆପଣ ପଢ଼ିସାରିବେ ଆଉ କୌଣସି ବହିରେ ବି ଆପଣ ରିଜନିଂଟାକୁ 100% କ୍ଲିୟର କରିଦେବେ। ତେବେ ଏଇ ଯେଉଁ ଚାକି ମାଖି ଯେଉଁ ସବୁ ଯେ ବହି ସବୁ ଦେଇଛି, ଯେଉଁ ମେନ୍ ମେନ୍ ମାନେ 2-3 ପବ୍ଲିକେସନ ମୋତେ ପଠାଇଛନ୍ତି, ମୁଁ ସେଟା ମୁଁ ସୋ କରିବା ଆବଶ୍ୟକ ନାହିଁ। କାରଣ ହେଲା ଏହା ଯେ ସେମାନେ ଏତେ ମୋଟାରେ କରିଛନ୍ତି ଆଉ ପିଲାକୁ ଏତେ କନଫ୍ୟୁଜ୍ରେ ପକାଉଛନ୍ତି, ଯିଏକି କହିବ ମୁଁ ଯଦି ଏହାକୁ ଦିନ ରାତି 24 ଘଣ୍ଟା ବସିକି ପଢ଼େ ତାହେଲେ ମୋର ହେଇଯିବ। କିନ୍ତୁ ପ୍ରକୃତ କଥା ହେଲା ଦିନ ରାତି 24 ଘଣ୍ଟା ବସିକି ପଢ଼ିବା ଦରକାର ନାହିଁ, ଆପଣ ବେସିକ୍ ଜାଣିବେ ପ୍ରାକ୍ଟିସ୍ କରିବେ। ସେ କ'ଣ କରିଛି ବେସିକ୍ ଜଣାଇ ଦେଇଛି, ପ୍ରାକ୍ଟିସ୍ ପାଇଁ 100 କ୍ୱେଶ୍ଚିନ୍ ଦେଇଛି ତାକୁ ପ୍ରାକ୍ଟିସ୍ କରାଇଛି, ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବାର ଅଛି। ଏତିକିଟା କାମ ହେଲେ ଆପଣ SHG'ରେ ଆପଣଙ୍କୁ କେହି ପାରିବେ ନାହିଁ। ଆଉ ଆପଣଙ୍କୁ ଏ ଜିନିଷରେ ମୁଁ ଆପଣଙ୍କୁ ଦିଶା ପବ୍ଲିକେସନ ବହି ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କାହିଁକି ପ୍ରୋଭାଇଡ଼ କରିନାହିଁ, କାରଣ ଇଏ ହେଉଛି ଆପଣ ଦେଖିଥିବେ ଏଠି 2015-18 ଲେଖାଯାଇଛି, ଇଏ ସଲ୍ଭ ପେପର ମାନେ ଆପଣଙ୍କର 2018 ଆଉ 2015 ଯେଉଁ ଏକ୍ଜାମ୍ ହେଇଥିଲା SHG'ର ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ସେମାନେ ସଲ୍ଭ କରିଛନ୍ତି ଆଉ ସେଇଟା ଦିଆଯାଇଛି। କିନ୍ତୁ ଏଇଟାକୁ ଦେଖିକି ପିଲା ଭାବିବେନି ଯେ ଏଇ ବହିଟା 2020 ଆଉ 15 ସେମିତି ନୁହେଁ, ଏଇଟା 2021 ପାଇଁ ଆସିଥିଲା। ତେବେ ଏଇଟା ଯେତେବେଳେ 2018 ଅଛି 2021 ଆସିଯିବ ତା କ୍ୱେଶ୍ଚିନ୍ ପେପର ସେମାନେ ସଲ୍ଭ କରିବେ, ତ ସେଇଟା କାମ କରିବ ଆପଣଙ୍କର 2022 ପାଇଁ। ତେବେ 2021ର କ୍ୱେଶ୍ଚିନ୍ ପେପର ସେମାନେ ଅଲରେଡ଼ି ସଲ୍ଭ କରିକି ଗୋଟେ ବହି 150 ଛାଡ଼ିଛନ୍ତି, ଯେଉଁଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଅଛି। ସେ କ୍ୱେଶ୍ଚିନ୍ ପେପର ତ ମୁଁ ବି ଛାଡ଼ିଦେବି ଟେଲିଗ୍ରାମରେ ଆପଣଙ୍କୁ, ଆଜି 20 କ୍ୱେଶ୍ଚିନ୍ ପେପର ଛାଡ଼ିଦେବି, ଆପଣମାନେ ସେଥିରେ 2000 କ୍ୱେଶ୍ଚିନ୍ ପାଇଯିବେ। ଓକେ, ରହିଲା କଥା ପଢ଼ିବା କଥା, ମୁଁ ଆପଣଙ୍କୁ ପ୍ରଥମେ ରିଜନିଂ ଷ୍ଟାର୍ଟ କରିବି, ତାପରେ ଇଂଲିଶ, ତାପରେ ମ୍ୟାଥମେଟିକ୍ସ, ତାପରେ ହେଉଛି ଜେନେରାଲ ଆୱାରନେସ୍ ବା ଜିକେ। ଜିକେଟା ସବୁବେଳେ ଜେନେରାଲ ଆୱାରନେସ୍ ଆଉ ଯେଉଁ କରେଣ୍ଟ ଏଫ୍ଆଇଆର୍ ଏଗୁଡ଼ା ସବୁ କରେଣ୍ଟଲି ସମସ୍ତେ ପଢ଼ିଲେ ଭଲ ହୁଏ, କାହିଁକିନା ସେଇ ରିସେଣ୍ଟଲି 2-3 ଭିତରେ ସବୁ କଥା ପକାଇଥାଏ। ତେବେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଥିବ। ଏବେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଟାର୍ଗେଟ୍ ଭିତରେ ଆପଣଙ୍କର ବୟସ ହଉଥାଉ ନ ହଉଥାଉ କାହିଁକି ପଢ଼ିବେ। ଫାର୍ଷ୍ଟ ଯେଉଁ ପିଲାମାନଙ୍କର 18 1-1-2022 କି ହେଉଛି 1-1-2 ଅଗଷ୍ଟକୁ ହଉନାହିଁ, ତ ସେମାନେ ବି ପଢ଼ିବା ଉଚିତ। କାରଣ ଏଇ ଯେଉଁ SHG'ଟି ଏବେ ଆସିଲା ଯେ ସେୟା ନିଏ, ଯଦି ଆପଣ ଏବେ ପଢ଼ୁଛନ୍ତି ତାହେଲେ ପୁଣି ଏ 2 ବର୍ଷ ପରେ ପୁଣି ଥରେ ବାହାରିବ, ଆପଣ ସେଥିରେ ପୁରା ରେଡ଼ି ହେଇପାରିବେ। ନଚେତ ଆପଣ ଏଇ ଯେଉଁ ବହିଟାକୁ ପଢ଼ାପଢ଼ି କଲେ ବା ଏବେ ରେଡ଼ି ହେଲେ ତ ଆପଣଙ୍କର ଓଡ଼ିଶା ପଲିସି ଆସୁଛି, ତା ପାଇଁ ଆପଣ ହେଇପାରିବେ। କାରଣ ଏଥିରେ ଯଦି ବୟସ ଅଛି 18-23 ତ ସେଥିରେ ଜେନେରାଲ ଅଛି 18-23 ଏବଂ ତାପରେ SC'ରେ 5 ବର୍ଷ ରିଲାକ୍ସେସନ, ଏଥିରେ ଯଦି ଆପଣମାନେ OBC 3 ବର୍ଷ ରିଲାକ୍ସେସନ ସେଠି ହେଲା 5 ବର୍ଷ ରିଲାକ୍ସେସନ, ସେତିକି କାରଣରୁ ଆପଣମାନେ ଏଠି ପଢ଼ିବା ଦରକାର। ଆଉ ବହୁତ ସାରା ପିଲା ଯେ ଏଇ ଯେଉଁ ବହି SHG'ର ବହିକି ପଢ଼ିକି ପାଇଛନ୍ତି ସେମିତି ନୁହଁ, ବହୁତ ସାରା ପିଲା
ବହୁତ ସାରା ପିଲା ଏସ୍ଏସ୍ସି ଜିଡ଼ିରେ ଯେଉଁମାନେ ପାଇଛନ୍ତି, କିଏ ରେଲୱେ ଗ୍ରୁପ୍ ଡି ପଢ଼ୁଥିଲା, କିଏ ଓଡ଼ିଶା ପୋଲିସରେ ଏସ୍ଆଇ ପଢ଼ୁଥିଲା, କିଏ ସିଏଚ୍ଏସ୍ଏଲ୍ ଦେଉଥିଲା, ସିଜିଏଲ୍ ଦେଉଥିଲା, ବହୁତ ସାରା ପିଲା ଏମିତି ସାଇଟ୍ରେ ପଢ଼ାପଢ଼ି କରୁଥିଲେ ଆଉ ଏକ ଗୋଟେ ଗୋଟେ ଥରରେ ବଜେଇଛନ୍ତି। ଓକେ, ଆଉ ଏମିତି ବି ବହୁତ ସାରା ପିଲା, ମୁଁ ସମସ୍ତଙ୍କ ସହିତ କଥା ହେଇଛି, ପ୍ରାୟ ସମୟରେ ମୁଁ ଆପଣଙ୍କୁ ନମ୍ବର ଦିଏ, କଲ୍ କରନ୍ତି, କଥା ହୁଏ। ସେ କଥା ଗଲା ଯେଉଁମାନଙ୍କର ବୟସ ଆଉଟ୍ ଡେଟେଡ଼୍ ହେଇଯାଉଛି, ଯେ ଆମର ସାର୍ ବୟସ 23 ହେବନି, 26 ହେବନି, 28 ବି ହେବନି, ଏସ୍ସି ଏସ୍ଟି ଆମେ କ'ଣ ପଢ଼ିବା ଉଚିତ? ହଁ, ପଢ଼ିବା ଉଚିତ। କାହିଁକି ନା ଓଡ଼ିଶା ପୋଲିସରେ ଯେଉଁ ରୁଲ୍ ରେଗୁଲେସନ, ମୁଁ ଟାର୍ଗେଟ୍ ଓଡ଼ିଶା ପୋଲିସ ନେକ୍ସଟ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ ଯେ ଟାର୍ଗେଟ୍ ଓଡ଼ିଶା ପୋଲିସରେ ଯେଉଁ ନେକ୍ସଟ ଆସୁଛି, ଯେ ଆମର 2021ରେ ଯେତିକି ସବୁ ଚେଞ୍ଜ ହେଇଗଲା, ସବୁର ରୁଲ୍ ରେଗୁଲେସନ ଚେଞ୍ଜ ହେଲା, 100 ମାର୍କ ନେଖା ହେଇଗଲା, କୌଣସି ବହି ଆସିଛି ଆସି ନାହିଁ, କୌଣସି ପବ୍ଲିକେସନ ଛାଡ଼ିଛନ୍ତି ଛାଡ଼ି ନାହାନ୍ତି। କାହିଁକି ଛାଡ଼ି ନାହାନ୍ତି? ନା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିବେ ସେମାନେ ହିଁ ଛାଡ଼ିବେ, ତା ପୂର୍ବରୁ ସେମାନେ ଛାଡ଼ିଲେ କ'ଣ କେହି ବହି କିଣିବେ? କିଣିବେ ନାହିଁ। ତେବେ ଆପଣମାନେ ପ୍ରିପାରେସନ ହେବା ପାଇଁ ଯାଉଛନ୍ତି, ଆସିବ, ଆସିବାର ଅଛି, ଇଏ ସବୁ ଜିନିଷ ପାଇଁ ତ କେହି, ସେମାନେ ତ ଯେଉଁ ପବ୍ଲିକେସନ ସଂସ୍ଥା ଅଛି ସେମାନେ ତ ଛାଡ଼ିବେନି ନା, ତ କହିବାର କଥା। ତେବେ ଆପଣମାନେ ପୁରୁଣା ବହି ଯେଉଁ 45 ମାର୍କ, 10 ମାର୍କ, 20 ମାର୍କ ସବୁ ବହି ଅଛି, ଆମର ଫାୟାରମ୍ୟାନ୍ରେ 10 ମାର୍କର ଏକ୍ଜାମ୍ ଥିଲା, ଆଉ ସବୁଥିରେ 35 ମାର୍କର ଏକ୍ଜାମ୍ ଥିଲା, ସେଗୁଡ଼ା ସବୁ 100 ହେଇଗଲା। ତେବେ ଯଦି ଆପଣ 8 ମ୍ୟାଥମେଟିକ୍ସ ପଢ଼ିଛନ୍ତି, 8 ଆପଣଙ୍କର ରିଜନିଂ ପଢ଼ିଛନ୍ତି, ଏଇ ଗୁଡ଼ାକ ସବୁ ଆପଣଙ୍କର ସେଠି କାମ ଦେବ। ତ ସେଥିପାଇଁ ଆପଣମାନଙ୍କର ବୟସ ସେଠି ମଧ୍ୟ ଏସ୍ସିବିସି ପାଇଁ 5 ବର୍ଷ ରିଲାକ୍ସେସନ, ତାମାନେ 28 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ସେଠି ମଧ୍ୟ ପିଲା ଦେଇପାରିଛନ୍ତି। ତ ଏମିତି ବି ଚାକିରି ଅଛି, ଯେମିତିକି ଜେଲର ଆସିବାର ଅଛି 32 ବର୍ଷ ପର୍ଯ୍ୟନ୍ତ, ଜେନେରାଲ ଏଜ୍ ଏସ୍ସିବିସି 37 ବର୍ଷ ପର୍ଯ୍ୟନ୍ତ। ତ ସେଥିପାଇଁ ସମସ୍ତଙ୍କୁ ଏସ୍ଏସ୍ସି ଜିଡ଼ିକି ଟାର୍ଗେଟ୍ କଲେ ଆପଣ ସେଠି ପାଇପାରିବେ। ତେବେ ଟାର୍ଗେଟ୍ ଏସ୍ଏସ୍ସି ଜିଡ଼ିରେ ଫାଷ୍ଟ ପେଜ୍ ଗଲା ଯେ ଆମେ ସମସ୍ତେ ଏହା ପାଇଁ ରେଡ଼ି ହେବା ଦରକାର, 50,000-60,000 ପୋଷ୍ଟ ଏବଂ 2022 ଡିସେମ୍ବରରେ ଆସିବ। ଆଉ ଆପଣଙ୍କର କିଛି ଡାଉଟ୍ ଅଛି, ଡାଉଟ୍ ରହୁଥିବ ଏହା ଯେ ଆମେ ସାର୍ ଏଇ ବହିଟା ପେଜ୍ ଆପଣ ଲିଙ୍କରେ ଦେଇଦେବେ ଆମେ କିଣିଦେବୁ। ତେବେ ମୁଁ ଆପଣଙ୍କୁ କହିବି 2021ରେ ଯଦି ବହି ଆସୁଛି, ତେବେ 2022ର ବହି ବର୍ତ୍ତମାନ ସୁଦ୍ଧା କାହିଁକି ଆସିନାହିଁ? 2022ର ବହି ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ, ଇଏ ଦିଶା ପବ୍ଲିକେସନ କାଢ଼ି ନାହିଁ, ଅଲଗା ସବୁ କମ୍ପାନୀ କାଢ଼ି ସାରିଛନ୍ତି। ତେବେ ଦିଶା ପବ୍ଲିକେସନରେ ମୁଁ ବହୁତ ସର୍ଚ୍ଚ କଲା ପରେ ମଧ୍ୟ ପାଇଲି ନାହିଁ। ତେବେ ଯେଉଁମାନଙ୍କ ପାଖରେ ଏଇଟା ୱାର୍ଲ୍ଡ ଅଛି, ତ ଆପଣମାନଙ୍କର ମ୍ୟାଥମେଟିକ୍ସ, ଇଂଲିଶ, ରିଜନିଂ କାମ କରିବ। ସେଟା କେବେ ବଦଳିବ କି? ବଦଳିବନି। ସାଧାରଣ କଥା ଭାବନ୍ତୁ, ମ୍ୟାଥମେଟିକ୍ସ କେବେ ବଦଳିବ କି? ସେ ପରସେଣ୍ଟେଜ୍ ଅଙ୍କରେ ସେଇ ଯେଉଁ 10%ଟା ଯେତିକି ହେଉଛି, 100ର 10% 10 ହେଉଛି, ସେଟା କ'ଣ 11 ହେଇଯିବ କି? ହେବନି। ଲଜିକ୍ ଏୟାର ବୁଝନ୍ତୁ, ହେଲା, ସେଇ ଜିନିଷ ହିଁ ଆସିବ। ତେବେ ଆପଣଙ୍କୁ ଯେଉଁ ଯଦି ଆମର ଯଦି ଆପଣ ବହି ବର୍ତ୍ତମାନ SHJD ପାଇଁ କିଣିବା ପାଇଁ ଚାହୁଁଛନ୍ତି, ଦିଶା ପବ୍ଲିକେସନର 2018-15 ସାଲ୍ ପେପର ସହିତ ବହି କିଣିପାରନ୍ତି। ଆଉ ଯେଉଁ ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍ ଅଛି, ଏଥିପାଇଁ ଆପଣ ଲୁସେଣ୍ଟର ଗୋଟେ GK କିଣିଦେବେ। ମୁଁ 2 ବହିର ଲିଙ୍କ ଦେଇଦେଉଛି, ଯଦି ଆପଣ ଏଇଟା କିଣିପାରୁଛନ୍ତି କିଣିପାରିବେ, ନଚେତ ଯେଉଁମାନଙ୍କର ପୁରୁଣା ଅଛି କିଣିବା ଆବଶ୍ୟକ ନାହିଁ। ତେବେ ବହୁତ ସାରା ପିଲା କହିବେ, ସାର୍ ଆମେ ଏହାକୁ ଆଣିକି ପଢ଼ିଥିଲୁ କାହିଁକି ଆମେ ପାଇଲୁ ନାହିଁ? ଆପଣ ବେସିକ୍ ଠିକ୍ସେ ବୁଝିଲା ସହିତ ଆପଣ ପ୍ରାକ୍ଟିସ୍ କରିନାହାନ୍ତି। ବେସିକ୍ ଜିନିଷ ବୁଝି ସାରିଲା ପରେ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ବି ଏହାର ଆସୁଛି, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନଚେତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ ରେଣ୍ଡମ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯଦି ସେଗୁଡ଼ା ସରିଗଲା, ତାପରେ ପରବର୍ତ୍ତୀରେ ଆରିହାଣ୍ଟ ହେଉ, ଅଲଗା କୌଣସି ଯେକୌଣସି ପବ୍ଲିକେସନ୍, ଯେତେ ଯେତେ ମୋଟା ବହି ହେଉଥିବ ଆଣିବେ, ତାକୁ ପ୍ରାକ୍ଟିସ୍ କରିବେ, ତାର ସବୁ ପ୍ରାକ୍ଟିସ୍ ସେଟ୍ ମଗେଇବେ କରିବେ, ତ ଆପଣ ସେଥିରେ ନିଶ୍ଚିତ 70 ମାର୍କରେ ଟାର୍ଗେଟ୍ କଲେ ପାଇପାରିବେ। ମୁଁ 2021ରେ ସମସ୍ତଙ୍କୁ କହିଥିଲି 70 ମାର୍କକୁ ଟାର୍ଗେଟ୍ କଲେ ସୁନିଶ୍ଚିତ ଚାକିରି ପାଇବ, 70 ଟାର୍ଗେଟ୍ କଲେ 50-60 ମାର୍କ ନିଶ୍ଚିତ ରହିବ, ଏବଂ ଆପଣମାନେ ସୁନିଶ୍ଚିତ ଚାକିରି କହିବେ। ଏବେ ସେଇଆ ହେଇଛି କି ନାହିଁ କୁହନ୍ତୁ? 50 ମାର୍କ ଯେଉଁମାନେ ଅଛନ୍ତି ସେମାନେ ମେରିଟ୍ ଲିଷ୍ଟରେ ଆସିବାର ଚାନ୍ସ ଅଛି, ମାତ୍ର 35-30-40 ଭିତରେ ଫିଜିକାଲ ପାଇଁ ଡାକିଛି, ବୁଝିପାରିଲେ? ତେବେ ରହୁଛି, ଯଦି SHJDରେ କୌଣସି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ କଥା ରହିଲା, ବଢ଼ିଆ କଥା, ମୁଁ ବୋର୍ଡ ପାଇଁ ଅର୍ଡର କରିଦେଇଛି, ବୋର୍ଡ ଆସିଗଲା ପରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ରିଜନିଂ ପଢ଼େଇଦେବି, ତାପରେ ମୁଁ ଜଣେ ସାର୍ଙ୍କୁ କହିଛି ସେ ମଧ୍ୟ ଇଂଲିଶ ପଢ଼େଇବେ, ତାପରେ ଆପଣଙ୍କୁ ମ୍ୟାଥମେଟିକ୍ସ, ତାପରେ ଆପଣଙ୍କ ଜେନେରାଲ ଆୱାରନେସ୍ ବା GK ଏସବୁ କ୍ଲିୟର କରାଯିବ ସକାଳେ ଏବଂ ଇଭିନିଂରେ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଯେତିକି ଅଛି ମୁଁ ଟେଲିଗ୍ରାମରେ ଛାଡ଼ିଦେଉଛି, ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି, 20 କୋଶ୍ଚିନ୍ ଆପଣଙ୍କୁ 10-12 ଭିତରେ ମିଳିଯିବ, ତ ଆପଣମାନେ ବ୍ୟସ୍ତ ହେବେ ନାହିଁ। ରହୁଛି, ଧନ୍ୟବାଦ।